ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ ମୁଁ ଏବେ କ'ଣ ଗୋଟେ ନୂଆ ରେସିପି ବନାଉଛି। ଆପଣମାନଙ୍କ ଆଡ଼େ ୟାକୁ କ'ଣ କହନ୍ତି, ଆମ ଆଡ଼େ ୟାକୁ କ'ଣ କହନ୍ତି, ମୁଁ ଭିଡ଼ିଓ ଶେଷରେ ଜଣାଇଦେବି। ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। କିଛି ଅଳ୍ପ ବାଇଗଣ ମୁଁ କାଟିକି ନେଇଯାଇଛି କଡ଼େଇରେ। ଭାବୁଛି ତେଲ କାହିଁକି ପଡ଼ିଛି? ଏ ଶୀଘ୍ର ସିଝିବା ପାଇଁ ପଡ଼ିଛି। କଡ଼େଇରେ ଟିକେ ହାଲକା ତେଲ ପକାଇଦେବେ ଆଉ କାଟି ରଖିଥିବା ବାଇଗଣକୁ ଧୋଇକି ଭଲସେ ପକାଇଦେବେ। ଆଉ ଖାଲି ବାଇଗଣଟା କ'ଣ ପକାଇଲେ ଭଲ ଲାଗିବ କି? ତା ସହ ଅଳ୍ପ ଆଳୁ ପକାଇଦେବେ। ଅଳ୍ପ ଆଳୁ ମାନେ ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ, କମ୍ ବେଶୀ କରିପାରିବେ। ମୁଁ ମୋର ଯେତିକି ନେଇଛି, ଆପଣମାନେ ସେତିକି ନେବେ ବୋଲି କିଛି ଇଏ ନାହିଁ, ଆପଣ କମ୍ ବେଶୀ କରିପାରିବେ। ଏଥିରେ ହଳଦୀ ପାଉଡ଼ର ଟିକେ ଆଉ ଲୁଣ, ଏତିକି ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ପାଣିରେ ତାକୁ ବେଶୀ ପାଣି ଦେବେନି ଯେ ସେ ସବୁ ମାନେ ଯେମିତି ପାଣି ରହିଯାଉଥିବ। ଅଳ୍ପ ପାଣି ଦେବେ, ଯେମିତି ପରିବା ବୁଡ଼ିଲା ଭଳିଆ। ଦେଖିପାରୁଥିବେ, ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଭଲସେ ସିଝିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ ଭଲସେ, ଏଇ ଷ୍ଟେଜ୍ରେ ଆମେ ଗୋଟେ ଜିନିଷ ଆଡ଼୍ କରିବା। ଦେଖନ୍ତୁ ମୁଁ କ'ଣ ଧରିଛି, ଦହି। ତ ଦହି ଟିକେ ଆଡ଼୍ କରିଦେବେ। ଆପଣ ଫ୍ରେଶ୍ ବାଲା ଦହି ନେବେ, ନହେଲେ ଖଟା ଦହି ନେଲେ ଅବଶ୍ୟ ଚଳିବ। ବେଶୀ ଖଟା ଟିକେ, ଖଟା ଖଟା ଟିକେ ଲାଗିବ, କିନ୍ତୁ ଫ୍ରେଶ୍ ଦହି, ମୋତେ ଟିକେ ଖଟା ଭଲ ଲାଗେନି। ଫ୍ରେଶ୍ ବାଲା ଦହି ନେଇଛି, ଆପଣମାନେ ଖଟା ଦହି ବି ନେଇପାରିବେ। ତ ଫ୍ରେଶ୍ ବାଲା ଦହି ହେଲେ ଅଧିକ ଟିକେ ପକାଇବେ, ଖଟା ଦହି ହେଲେ ଅଳ୍ପ ପକାଇବେ। ଦେଖିପାରୁଥିବେ, ମୁଁ ଫ୍ରେଶ୍ ମାନେ ଗୋଟେ ଦିନର ଦହି ନେଇଛି। କ'ଣ କ'ଣ ଫୁଟେଇବା ଚାଲନ୍ତୁ। ଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କିଛି ଅଳ୍ପ ଛେଚା ରସୁଣ। କଡ଼େଇ ଗରମ କରିଦେବେ। କଡ଼େଇ ଗରମ କରିଦେଇ ସାରିଲା ପରେ ଅଳ୍ପ ତେଲ, ମାନେ ଆପଣଙ୍କର ତରକାରୀ ମାନେ ଯେତିକି ସେ ଅନୁସାରେ ତେଲ ପକାଇ ଦେବା। ତାପରେ ଦେଖିପାରୁଥିବେ, ମୁଁ ଦେଖନ୍ତୁ, ତେଲ ଭଲସେ ଗରମ ହେଇଯାଇଛି। ଏବେ ଶୁଖିଲା ଲଙ୍କା ମୁଁ ଗୋଟା ପକାଇଥିଲି, ଆପଣ ଖଣ୍ଡ ଖଣ୍ଡ କରିକି ମଧ୍ୟ ପକାଇ ପାରିବେ। ତାପରେ ଭୃଷଙ୍ଗ ପତ୍ର ପକାଇଦେବା। ଭୃଷଙ୍ଗ ପତ୍ର ପକାଇ ସାରିବା ପରେ, ଦେଖନ୍ତୁ, ଭୃଷଙ୍ଗ ପତ୍ର ଭଲସେ ଫୁଟି ସାରିବା ପରେ ଫୁଟଣ ପକାଇଦେବା ଆଉ ଦରଦର ଛେଚା ରସୁଣ ପକାଇଦେବା। ରସୁଣ ପକାଇ ସାରିବା ପରେ ତାକୁ ଭଲସେ ମିକ୍ସ କରିଦେବା, ଘାଣ୍ଟି ଦେବା। ଏମିତି ଖଡ଼ିକାରେ ଭଲସେ ଟିକେ ମିକ୍ସ କରିଦେବେ। ଭଲସେ ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ମୋର ଭଲସେ ମିକ୍ସ ହେଇଯାଇଛି। ଆଉ କଲର୍ ମାନେ ରସୁଣର ଟିକେ କଲର୍ ଚେଞ୍ଜ ହେଇଗଲା ପରେ, ବେଶୀ ପୋଡ଼ା ପୋଡ଼ା କରିବେ ନାହିଁ, ଅଳ୍ପ ମାନେ କଲର୍ ଚେଞ୍ଜ ହେଇସାରିଲା ପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ନୁହଁ, ଅଳ୍ପ ପକାଇଦେବେ। ଦେଖନ୍ତୁ, ଏବେ ମୋର ସବୁ ରେଡ଼ି ହେଇଯାଇଛି। ଏ ଷ୍ଟେଜ୍ରେ ହିଁ ଆମେ ତରକାରୀକି ଢାଳିଦେବା। ଦେଖିପାରୁଥିବେ, ଜୋର ତାତିଛି, ତ ସେଥିପାଇଁ ମୁଁ ଧୀରେ ଧୀରେ ଢାଳୁଛି, କାହିଁକିନା ଗୋଟେ ହାତରେ ମୋବାଇଲ୍ ଧରିଛି ନା, ତ ସେଥିଲାଗି। ଦେଖିପାରୁଥିବେ, ମୋର ଦହି ଆଳୁ ବାଇଗଣ ତରକାରୀ ହେଇଗଲା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଗୋଟିଏ ଟିପ୍ସ ଆପଣମାନେ ନୋଟ୍ କରିଦେବେ, ଦେଖିବେ। କିନ୍ତୁ ଗୋଟେ ଜିନିଷ ଆପଣମାନେ ସବୁବେଳେ ପକାଇବେ, ଭଲ ଲାଗେ ଟେଷ୍ଟଟା, ଜିରା ଗୁଣ୍ଡ। କଞ୍ଚା ହେଉ ଏବଂ ଭଜା ହେଉ, କିନ୍ତୁ ଜିରା ଗୁଣ୍ଡକୁ ସବୁବେଳେ ଆଡ଼୍ କରିବେ। ଏଇ ତରକାରୀରେ ଜିରା ଗୁଣ୍ଡ ହେଉଛି ଏଇ ମାନେ ଏଇ ରେସିପିରେ ଜିରା ଗୁଣ୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆପଣମାନେ ଜିରା ଗୁଣ୍ଡ ନିଶ୍ଚୟ ଆଡ଼୍ କରିବେ। ଯଦି ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସିଯାଇଛି। ଭଲସେ ଫୁଟେଇ ଦେବେ। ତାପରେ ଟିକେ ଅଳ୍ପ ସମୟ ଫୁଟେଇବେ। ଆପଣ ପାଣି ଯଦି ଆଉ ଅଧିକ ଦେବାକୁ ଚାହୁଁଥିବେ, ତ ପାଣି ଆଡ଼୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ପାଣିର ପରିମାଣ ଆପଣଙ୍କର କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ମୁଁ ଜିରା ଗୁଣ୍ଡ ପକାଇ ଦେଇଥିଲି। ଦେଖନ୍ତୁ, ଅଳ୍ପ ପକାଇବେ, ବେଶୀ ନାହିଁ। କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିବେ। ସବୁବେଳେ ମୁଁ ରାତିରେ ଭିଡ଼ିଓ କରେ, କାହିଁକିନା ମୋତେ ଦିନରେ ସମୟ ହୁଏନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ, ଦେଖିପାରୁଥିବେ, ମୁଁ ଦିନରେ ମାନେ ଟାଇମ୍ ବାହାର କରିକି ମାନେ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଏଇଟା ବହୁତ ସହଜ ରେସିପି। ଆପଣମାନଙ୍କୁ ଏଇ ରେସିପି ବହୁତ ସହଜରେ, ବହୁତ ମାନେ କମ୍ ସମୟ ମଧ୍ୟରେ। ଦେଖନ୍ତୁ, ମୁଁ ଖାଲି ସିଝେଇ ଦେଲି, ଫୁଟେଇ ଦେଲି, ଆଉ କିଛି କରିଲି କି? ତ ଆପଣମାନେ ଏଇ ରେସିପି ଥରେ ହିଁ ଟ୍ରାଏ କର। ଆପଣ ଅଲଗା ପ୍ରକାର ଦହି ବାଇଗଣ ଖାଇଦେବେ। ଏମିତି ଥରେ ଦହି ବାଇଗଣ ଆଳୁ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।